ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିଲା ବଡ଼ ଖବର। ସବୁଦିନ ପରି ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ବିନା ଡେରି ନ କରିକି ଖବର ଉପରେ ନଜର ପକାଇବା। ସୁନାଠାରୁ ବି ଦାମିକା ଅଟେ ଏହି ଗଛ। ଯଦି ଯେଉଁଠାରେ ଦେଖାଯାଏ, ତେବେ ବି ଅଣଦେଖା କରନ୍ତୁ ନାହିଁ। ଏହା ବିନା ମଣିଷ ଜୀବନ ବଞ୍ଚିବା କଷ୍ଟ ହୋଇଥାଏ। ଯଦି ଘରର ଚାରିଆଡ଼େ ଗଛ ଥାଏ, ତେବେ ସେଠାକୁ ବାତାବରଣ ସ୍ୱର୍ଗ ଓ ପବିତ୍ର ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଗଛ କେବଳ ଛାଇ ଦେଇଥାଏ, ବରଂ ଏହା ଦେଖିବାକୁ ବଡ଼ ବି ହେଇଥାଏ। ଗଛ ଛଡ଼ା ଏହି ଗଛ ଲଗେଇଲେ ଚାରିଆଡ଼େ ସବୁଆଡ଼େ ଖେଳିଯାଏ। କିଛିଟା ପଇସା ଏହି ଛଅଟି ଦେଶର କରନ୍ତୁ ଫୁଲ୍ ମସ୍ତି। ଆମ ଦେଶର 1 ଟଙ୍କା ଲେଖାଏଁ ହୋଇଥାଏ 350 ଟଙ୍କା। ଦେଖନ୍ତୁ, କେଉଁ କେଉଁ ଦେଶ ଅଛି। କସ୍ମିଲୋନ୍ ଦେଶ ଏମିତି ଅଛି, ଯେଉଁଠି ଟଙ୍କା ବରାବର 350 ଟଙ୍କା ଅଛି। ଯଦି ଆପଣ ଏହି ଦେଶ ଗୁଡ଼ିକ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଅଧିକା ଖର୍ଚ୍ଚ ହେବ ନାହିଁ। ଆମ ଆପଣଙ୍କୁ ଛଅଟି ଦେଶ ବିଷୟରେ କହିବାକୁ ଯାଉଛୁ। 6 ତାରିଖରୁ କମିବ ଶୀତ। ଭୁବନେଶ୍ୱର, ରାଜ୍ୟରେ ଶୀତଳ ଥରୁଛି ଓଡ଼ିଶା। ଆଗକୁ ଏହା ଜାରି ରହିବ। ତେବେ 5 ତାରିଖ ପରେ ଶୀତର ପରିମାଣ କମିବ। ପୁଲିସ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଡ଼ିଆକୁ ଏକ୍ସରେ ପୋଷ୍ଟ କରାଯାଇଛି। ନୂଆବର୍ଷରେ ସରକାରୀ କର୍ମଚାରୀଙ୍କ ବଡ଼ ଭେଟି। ଭରିଯିବ ପକେଟ, ଆସିବ ଏମିତି ଟଙ୍କା। ନୂଆ ବର୍ଷର ଅବସରରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ବଡ଼ ଖବର ଦେବାକୁ ପ୍ରସ୍ତୁତ ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ଓ ପେନ୍ସନମାନେ ଉତ୍ସବିତ ଅପେକ୍ଷା କରିଥିଲେ। କର୍ମଚାରୀ ଏବଂ ପେନ୍ସନଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାରଙ୍କୁ ବିଚାର କରୁଛନ୍ତି। ସରକାର କର୍ମଚାରୀ ଓ ପେନ୍ସନ ମହଙ୍ଗା ଭତ୍ତା କେବେ ହେବ? ଅକ୍ଟୋବର 2024 ପର୍ଯ୍ୟନ୍ତ ପ୍ରଦତ୍ତ ତଥ୍ୟ, ଜାନୁଆରୀ 2025 ଡିଏ 3% ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି, କାରଣ ଏହି ପର୍ଯ୍ୟନ୍ତ ଏହା ଉପରେ ଆଧାରିତ ହେବ।